ସାମ୍ବାଦିକଙ୍କୁ ଆକ୍ରମଣ ମାମଲାରେ ଗତକାଲି ଅଭିଯୁକ୍ତଙ୍କ ଗିରଫ ଦାବିରେ ଥାନା ସମ୍ମୁଖରେ ସାମ୍ବାଦିକଙ୍କ ଧାରଣା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ପଞ୍ଚାୟତ ସମିତିର ବାଙ୍ଗିରିପୋଷି ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନରେ ଉତ୍ତେଜନା ଦେଖାଦେଇଥିଲା। ଏହି ପଞ୍ଚାୟତରେ ମିଲନ ମଲ୍ଲିକ ଓ ବବିତା ସିଂ ନାଏବ ସରପଞ୍ଚ ପାଇଁ ପ୍ରାର୍ଥୀ ହୋଇଥିଲେ। ଷୋହଳ ୱାର୍ଡ ମେମ୍ବର ପଞ୍ଚାୟତ ଗୃହରେ ନିର୍ବାଚନ ହେଉଥିବାରୁ ଭାଗ ନେବା ପାଇଁ ବାଙ୍ଗିରିପୋଷି ବଜାରରେ ପହଞ୍ଚିଥିଲେ। ପାଞ୍ଚ ଜଣ ୱାର୍ଡ ସଭ୍ୟଙ୍କୁ ଦୀର୍ଘ ସମୟ ଧରି ଖରାରେ ବବିତା ସିଂଙ୍କ ସମର୍ଥକ ଅଟକ ରଖି ଭୋଟ କେନ୍ଦ୍ରକୁ ଯିବା ପାଇଁ ଦେଉନଥିଲେ, ଯାହାଫଳରେ ବବିତା ସିଂଙ୍କ ସମର୍ଥକ ଓ ମିଲନ ମଲ୍ଲିକଙ୍କ ସମର୍ଥକ ମଧ୍ୟରେ ପାଟିତୁଣ୍ଡ ହେଉଥିବା ବେଳେ ଖବର ସଂଗ୍ରହ ପାଇଁ ଯାଇଥିବା ପ୍ରଗତିବାଦୀ ପ୍ରିଣ୍ଟ ମିଡିଆର ସାମ୍ବାଦିକ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କୁ ହଠାତ୍ ବବିତା ସିଂଙ୍କ ସମର୍ଥକ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ବାଙ୍ଗିରିପୋଷି ଥାନାରେ 48/2022 ଓ 39/2022 ମାମଲା ରୁଜୁ ହେବା ସହିତ ଅଭିଯୁକ୍ତ ମଧ୍ୟରୁ ମଣଦା ଗ୍ରାମର ନାଟୁ ସିଂଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଭାସ୍କର ମହାନ୍ତ ଓ କ୍ଷିତେଶ ମହାନ୍ତଙ୍କୁ ପୋଲିସ ଧରିବାରେ ବିଫଳ ହୋଇଛି। ଆଜି ଦିନ 10 ଘଟିକାଠାରୁ ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସାମ୍ବାଦିକ ଓ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅରୁଣ କୁମାର ଓତା ଓ ସମ୍ପାଦକ ସଞ୍ଜୟ କୁମାର ଅଗ୍ରୱାଲ ସାମ୍ବାଦିକଙ୍କ ସୁରକ୍ଷାର ପ୍ରଶ୍ନ ଉଠିଥିବାରୁ ପୋଲିସ ମଧ୍ୟ ଘଟଣାକୁ ଗୁରୁତର ଭାବେ ନେଇଛି ବୋଲି ଏସ୍ଡିପିଓ କେକେ ହରିପ୍ରସାଦ କହିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ ସଞ୍ଜୀବ କୁମାର ପରିଡ଼ା ମଧ୍ୟ କହିଛନ୍ତି। ଦେଖନ୍ତୁ, 11 ତାରିଖ ନାଏବ ସରପଞ୍ଚ ନିର୍ବାଚନ ହୋଇଥାଏ। ମୁଁ ଯାଇଥାଏ ଆପଣଙ୍କର ବାଙ୍ଗିରିପୋଷି ପଞ୍ଚାୟତକୁ ଖବର ସଂଗ୍ରହ କରିବା ପାଇଁ। ସେଇଠି ମୋତେ ବିଜେଡ଼ି କର୍ମୀ କିଛି କୁହନ୍ତି ଯେ ଫଟୋ ଉଠାଇଲେ ତୋତେ ମାରିଦେବା ଜୀବନରେ। ହଠାତ୍ ସେଇ ମଧ୍ୟରେ ଭାସ୍କର ମହାନ୍ତ, କ୍ଷିତେଶ ମହାନ୍ତ, ଭୁଣ୍ଡୁ ସିଂ ଆସି ହଠାତ୍ ମୋତେ ଆକ୍ରମଣ କଲେ, ଗୋଇଟା ବିଧା ମାରିଛନ୍ତି। ହଁ, ଥାନାରେ ଲିଖିତ ଅଭିଯୋଗ କରିଥିଲି, ଏ ବାବଦରେ ମୟୂରଭଞ୍ଜ ସାମ୍ବାଦିକ ସଂଘକୁ ମଧ୍ୟ ଜଣାଇଥିଲି। ଆଜି ଧାରଣାରେ ବସିବା କାରଣ ହେଉଛି, ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆଇଏସ୍ସି ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇ ଆସାମୀ ବଜାରରେ ବୁଲୁଛନ୍ତି, ତାକୁ ଗିରଫ କରାଯାଇନି, ସେଥିପାଇଁ ତାଙ୍କୁ ଗିରଫ କରାଯାଉ ଆମର ଦାବି। ମୟୂରଭଞ୍ଜ ଜିଲ୍ଲା ସରସକଣା ବ୍ଲକରୁ ରାଜକିଶୋର ବାରିଙ୍କ ରିପୋର୍ଟ, ଏମ୍ବିସି ଟିଭି।